ଆଜି ଆନ୍ତର୍ଜାତିକ ମହିଳା ଦିବସ, କାଲି ଯେହେତୁ ଜାଗର ଥିଲା, ତା ପରଦିନ ଏକୁ ପାଳନ ହେଇଛି। ଏବଂ ଏହି ଅବସରରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମହିଳା ସଶକ୍ତିକରଣ ପାଇଁ ଯୋଉ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ନିକଟରେ ଯୋଉ ଘୋଷଣା କରିଛନ୍ତି ଗାର୍ମେଣ୍ଟ ସହାୟତା ପ୍ରତିଟି ମହିଳାଙ୍କୁ, ଆମ ବ୍ଲକରେ 33,000 ଯିଏ ଅଛନ୍ତି ଗୋଷ୍ଠୀ ମାନଙ୍କରେ, ସେମାନଙ୍କୁ ହଜାର ହଜାର ଟଙ୍କା, ପ୍ରତି ପଞ୍ଚାୟତରୁ ଆମର ତିନି ତିନି ଜଣ ଗୋଷ୍ଠୀକୁ ଆଜି ଆରମ୍ଭ କରାଗଲା ଶୁଭାରମ୍ଭ ଏବଂ ତାହା ତାଙ୍କ ପାଖରେ ପହଞ୍ଚିଯିବ। ତାକୁ ଦେବା ସାଙ୍ଗରେ ଆମର ଯୋଉମାନେ କମ୍ୟୁନିଟି, ଆମର ସବୁ ଇସି, ଏକ୍ଜିକ୍ୟୁଟିଭ କମିଟି ଅଛି, ଯୋଉ ମହିଳା ଫେଡେରେସନ ପଞ୍ଚାୟତର, ସେମାନଙ୍କୁ ବ୍ଲେଜର 2 2 ହଜାର ଟଙ୍କା ଏବଂ ତା ସାଙ୍ଗରେ ଆମର 14ଟି ଗ୍ରୁପକୁ 5 ଲକ୍ଷ, 6 ଲକ୍ଷ, 3 ଲକ୍ଷ ଏହିପରି ତାଙ୍କୁ ଟଙ୍କା ପ୍ରାୟ 90 ଲକ୍ଷ ଟଙ୍କା, କୋଟିଏ ଟଙ୍କା ପାଖାପାଖି, ଆମର ସବୁ ଏଇ ଯୋଉ ମିଶିକିରି ଯୋଉ ରିଭଲଭିଂ ଫଣ୍ଡ କେତୋଟି ଗ୍ରୁପକୁ, 27ଟି ଗ୍ରୁପକୁ ସେ କୋଟିଏ ଟଙ୍କା, ଏମିତି ସବୁ ମିଶିକିରି 3 କୋଟି 60 ଲକ୍ଷ ଟଙ୍କାର ଉର୍ଦ୍ଧ ଆଜି ବଣ୍ଟନ କାର୍ଯ୍ୟକ୍ରମ କରାଗଲା। ଆଜି ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଲୋକଙ୍କ, କି ଗରିବ କି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉ ଅଭିନବ ଯୋଜନା ନବୀନ ପଟ୍ଟନାୟକ ସରକାରଙ୍କର, ସେଇଟା ମୃତ୍ୟୁ ସଞ୍ଜୀବନୀ ଭଳିଆ କାମ କରୁଛି। 5 ଲକ୍ଷ ଟଙ୍କା ପୁରୁଷ ମାନଙ୍କ ପାଇଁ, ମା ମାନଙ୍କ ପାଇଁ 10 ଲକ୍ଷ। ତା ଦେହରୁ ଯୋଉମାନେ ବଞ୍ଚିତ ହେଇଥିଲେ, ଯଦିଓ 96 ଲକ୍ଷ ପରିବାର ଏହାକୁ ପାଇଥିଲେ, ସେମାନଙ୍କୁ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ଆହୁରି ଥରେ ତାର ଟିକେ ରିଲାକ୍ସ କରିକି କରାଯିବା ପାଇଁ। ଏବଂ ଆମର ଆମ ବ୍ଲକରେ 1450ରୁ ପାଖାପାଖି ଆମର ଯୋଉ ନୂଆ ଅନ୍ତର୍ଭୁକ୍ତ ହେଇଛନ୍ତି, ତାଙ୍କ ଭିତରୁ 1152 ଜଣଙ୍କୁ ଆଜି ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ, ସ୍ମାର୍ଟ କାର୍ଡ, ତାକୁ ପ୍ରଦାନ କରାଗଲା। ଏବଂ ଏଇଟା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ଗୋଟେ ବହୁ ଉପାଦେୟ ଯୋଜନା, ଯୋଉଥିରେ କି ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ଗାଁ ଗହଳିରେ ଠୁ ଆରମ୍ଭ କରି ସହର ବସ୍ତିରେ ସମସ୍ତଙ୍କୁ ଏକ ଆବଶ୍ୟକତା, ଅପରିହାର୍ଯ୍ୟ ଆବଶ୍ୟକତା। ଆମ ଜୀବନ ବଞ୍ଚିଗଲା ବୋଲି ଯୋଉମାନେ ଅସୁବିଧାରେ ପଡୁଛନ୍ତି, ସେମାନେ କୃତଜ୍ଞତା ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛି।